ସର୍ବସମ୍ମତିକ୍ରମେ କଂଗ୍ରେସ ସଂସଦୀୟ ଦଳର ଅଧ୍ୟକ୍ଷା ଭାବରେ ନିର୍ବାଚିତ ହେଲେ ସୋନିଆ ଗାନ୍ଧୀ। କଂଗ୍ରେସ କାର୍ଯ୍ୟକାରିଣୀ କମିଟି ରାହୁଲ ଗାନ୍ଧୀଙ୍କୁ ଲୋକସଭାରେ ବିରୋଧୀ ଦଳର ନେତା ଭାବରେ ନିଯୁକ୍ତ କରିବାର କିଛି ସମୟ ମଧ୍ୟରେ ସୋନିଆ ଗାନ୍ଧୀଙ୍କୁ ସଂସଦୀୟ ଦଳର ଅଧ୍ୟକ୍ଷା ଭାବରେ ନିର୍ବାଚିତ କରାଯାଇଛି। ଉଭୟ ଲୋକସଭା ଓ ରାଜ୍ୟସଭା ଦଳର ନେତୃତ୍ୱ ନେବେ ସୋନିଆ। ସଂସଦୀୟ ଦଳର ନେତା ପାଇଁ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ୍ଗେ ସୋନିଆଙ୍କ ନାମ ପ୍ରସ୍ତାବ ଦେଇଥିଲେ, ଯାହାକୁ ଦଳର ଅନ୍ୟ ସାଂସଦମାନେ ମଧ୍ୟ ସମର୍ଥନ ଜଣାଇଥିଲେ। ସୋନିଆ ନିର୍ବାଚିତ ହେବା ପରେ ଖଡ୍ଗେ କହିଛନ୍ତି, ଦଳର ପଥ ପ୍ରଦର୍ଶକ ସାଜିବେ ସୋନିଆ ଗାନ୍ଧୀ। 2014 ମସିହାରୁ ବିରୋଧୀ ଦଳର ନେତା ବିନା ଲୋକସଭା କାର୍ଯ୍ୟ କରିଆସୁଛି, କାରଣ ଏହି ଭୂମିକା ଗ୍ରହଣ କରିବାରେ କୌଣସି ଦଳ ଆବଶ୍ୟକୀୟ ସିଟ୍ ସୁରକ୍ଷିତ କରିପାରୁନାହାନ୍ତି। ତେବେ ଏଥର ନିର୍ବାଚନରେ କଂଗ୍ରେସ 69 ସିଟ୍ ପାଇଛି। 2014 ପରେ ପ୍ରଥମ ଥର କଂଗ୍ରେସ ଏହି ଯୋଗ୍ୟତା ପାଇଛି। ଶନିବାର ନୂଆଦିଲ୍ଲୀରେ ସିଡବ୍ଲ୍ୟୁସି ବୈଠକ ପରେ ଏକ ଖବରଦାତା ସମ୍ମିଳନୀରେ କଂଗ୍ରେସ ନେତା କେସି ବେଣୁଗୋପାଳ କହିଛନ୍ତି, ରାହୁଲ ଗାନ୍ଧୀଙ୍କ ନେତୃତ୍ୱ ଏକ ଦୃଢ଼ ଏବଂ ସତର୍କ ବିରୋଧୀ ଗଠନ କରିବ। ଆପଣଙ୍କ ସ୍ୱପ୍ନର ଘର ଏବେ ଆପଣଙ୍କ ହାତ ପାଖରେ। ଏସ୍ଏସ୍ଟି ଡେଭଲପର୍ସ ନେଇ ଆସିଛି ଅକ୍ଷତା ଭିଲାସ ଡୁପ୍ଲେକ୍ସ ପ୍ରୋଜେକ୍ଟ, ତାହା ପୁଣି ହାଇଟେକ୍ ପାଖ ଭୁବନେଶ୍ୱର ବାଲିଅନ୍ତାରେ, ମାର୍ବଲ ଠାରୁ ଡୋର ପର୍ଯ୍ୟନ୍ତ ଯାହା ଆପଣ ଚାହାନ୍ତି। ତେବେ ଆଉ ଡେରି କାହିଁକି, ବୁକିଂ କରିବା ପାଇଁ ଆଜି ହିଁ ଡାଏଲ କରନ୍ତୁ 8260065195।